ସକାଳୁ ସକାଳୁ ପୁରା ବର୍ଷା, କାଉଟି ଆସିକି ଡୋର ପାଖରେ ବସିଥିଲା, ଯେମିତି ମୁଁ ଗାଡ଼ିଟା ଛିଙ୍କି ଦେଲି, କାଠ ଉଡ଼ିକି ପଳେଇଲା, ଯାହା ତ ଉଡ଼ିକି ଗଲା, ସେ ଛାତ ଉପରେ ସବୁ ରବାଡ଼କୁ ପକେଇ ଦେଇଛି। ଉଡ଼ିକି ଯାଇକି ପୁରା ଦୁଇଟା କାଉ କାନ୍ଥ ଉପରେ ବସିଛନ୍ତି, ତ ସେମାନେ ପୁରା ଅଧା ହୋଇଯାଇଛନ୍ତି, ଆଉ ପରକୁ ଖାଲି ଝାଡ଼ି ପକାଉଛନ୍ତି। ତ ଯେଉଁ ବର୍ଷା ଅଛି ପୁରା ଭୋର ଭୋର ପୁରା ବର୍ଷା, ଆଉ ପୁରା ବଢ଼ିଆ ବି ସୁନ୍ଦର ଦେଖାଯାଉଛି ସବୁବେଳେ। ତ ବର୍ଷା ଯୋଗୁଁ ଆଜି ଘର କାମ ବି ପୁରା ବନ୍ଦ, ଆଉ କେମିତି ଜଲ୍ଦି ଜଲ୍ଦି ଘର ଏ ପଡ଼ିଗଲା, ତ ସେ ପୁରା ମାନେ ଫାଟି ଯାଇଛି ଗୋଟେ ଗୋଟେ ସାଇଡ଼୍ରୁ। ମାଟିମାଡ଼ ଗଛ ଲାଗି ନଥିଲା, ସେ ଗଛ ଉଠେଇଦେବି, ଗଛରେ ମାଟି ଗୁଡ଼ାକ ଉଠେଇଦେବି, ପୁରା ଗୋଟେ ସାଇଡ଼୍ରୁ ଫାଟିଗଲା ପୁରା। ରୋଷେଇବାସ ସରିକି ପୁରା ମା ନଦୀ ପୁରା ଶୋଇପଡ଼ିଲେଣି, ମିକୁନ୍ ଦେଖ କେମିତି ଶୋଇଛି ଗୋଡ଼କୁ ପୁରା ଉପରେ ପକେଇକି। ମୁଁ ଏବେ ସେମାନେ ଶୋଇଛନ୍ତି ବୋଲି ତ ମୁଁ କିଛି ବି ସାଉଣ୍ଡ ଦେଇନଥିଲି, ତା ପରେ ଭଏସ୍ ଦେଇଥିଲି। ତ ମୁଁ ଏବେ ଚୁଡ଼ି ନେଲା ହାତରୁ ମାନେ ବାହାର କରିନଥିଲି, କେମିତି ପୁରା ମଇଳା ହୋଇଯାଇଥିଲା, ତ ସେଥିପାଇଁ ଭାବିଲି ଦେଇପରେ ବସିକି ଆଜି ଚୁଡ଼ି ଆଗ ଲଗେଇବି, ତ ସେଥିପାଇଁ ଚୁଡ଼ି ମୁଁ ବାହାର କରୁଛି। ଚୁଡ଼ି ଗୁଡ଼ା କିନ୍ତୁ ପୁରା ମାନେ ଅଲଗା ଅଲଗା ହୋଇଯାଇଥିଲା, ମାନେ ସବୁ ଚୁଡ଼ି କେତେବେଳେ କୁଆଡ଼େ ଗଲାବେଳେ ଏବେ ଚୁଡ଼ାକି ପିନ୍ଧିକି ଥୁଆ ହୋଇଯାଏ। ତ ପ୍ରଥମେ ଆଗ ଚୁଡ଼ିକି ମୁଁ ସଜାଡ଼ି ଦେବି, ତ ତା'ପରେ ମୁଁ ଭାବିଲି ଏଇ ଚୁଡ଼ି ଗୁଡ଼ା ଲଗେଇବି, ତ କୁଆଡ଼େ ଯିବାର ହିଁ ନାହିଁ, କେବଳ ଘରେ ତ କାମ, ଆଉ ସେଥିପାଇଁ ଭାବିଲି ଡିଲିଟ୍ କରିବା ପାଇଁ ଯାହା ଚୁଡ଼ି, ତ ସେଗୁଡ଼ାକ ମୁଁ ଏବେ ବାହାର କରିଦେଇଛି ଲଗେଇବି। ତ ତା'ର ଆଗକୁ ପଛକୁ କିଛି ବି ରେଡ୍ କଲର୍ ନଥିଲା, ତ ମୁଁ ଏଠି ଖୋଜୁଥିଲି, ଆଉ ପୁଣି ଆଉ ଗୋଟେ ମୋର ଚୁଡ଼ି ବାକ୍ସରେ ରହିଯାଇଥିଲା ବୋଧେ, ତ ସେଥିପାଇଁ ମୁଁ ଏବେ ଚୁଡ଼ିକି ରଖିଦେଇକି ପୁଣି ଚୁଡ଼ି ବାକ୍ସର ରେଡ୍ କଲର୍ ବାହାର କଲର୍ ଲଗେଇଦେବି, ଆଉ ଏ ଚୁଡ଼ି ଗୁଡ଼ାକ ସବୁ ସାଇଜ୍ କରିକି ରଖିଦେବି ତା'ର ସେଟ୍ ଚୁଡ଼ି ଗୁଡ଼ାକ। ତ ଶେଷରେ ମୁଁ ଏଇ ଚୁଡ଼ି ଗୁଡ଼ାକୁ ହିଁ ସିଲେକ୍ଟ କଲେ, ଯେହେତୁ ଘରେ ରହିବେ ତ ଏଇଗୁଡ଼ାକ ହିଁ ପିନ୍ଧିଦେବେ, ଆଉ ବି ପିନ୍ଧିବି ଲଗେଇ ସାରିଲେଣି। ବର୍ଷା ପୁରା ଦିନ ବାରଟା ଗୋଟେ ଯାଏଁ ପୁରା ଜୋର ଜୋର ହେଉଥିଲା, ତ ତା'ପରେ ବର୍ଷା ଚୁପ୍ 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 ହେଉଛି, ତ ମାଙ୍କଡ଼ ଏଠି ଗୋଟେ ବସିଛି, ମାଙ୍କଡ଼ ମାନେ କେତେ ଆସିଥିଲେ, ଇଏ ଗୋଟେ ଏଠି ବସିଥିଲା, ତ ୟାକୁ ମାନେ କାଉମାନେ କେତେ ହଇରାଣ କରୁଥିଲେ, ମାନେ ଇଏ ଉପରେ ଯାଇକି ତା'ପରେ ବସିଛି, ଆଉ ଗୋଟେ କାଉ ଖାଲି ତାକୁ ହଇରାଣ କରୁଥିଲା, ଆହୁରି ବି କେତେ ମାଙ୍କଡ଼ ଆସିଥିଲେ, ସବୁ ସେପଟେ ରହିଯାଇଥିଲେ, ଯେମିତି ଘଞ୍ଚ ଜଙ୍ଗଲ ହେଇଛି ମୋତେ ଦେଖେଇଥିଲେ ଆମ ବାରିପଟା, କିନ୍ତୁ କାଉ ଆସ ମୋତେ କିଏ କଥାବାର୍ତ୍ତା କରୁଛି କି, ଆସ କିଏ କଥାବାର୍ତ୍ତା କରୁନାହାନ୍ତି, ଟିକେ ଡାକିଲା ମନକୁ ମନ ଉଠିଲେ, ମୁଁ ତତେ ସେଇଥିପାଇଁ ଡାକୁନି, ଟ୍ୟୁସନ୍ ଯିବୁନି ବୋଲି, ମୁଁ କିଛି କରିବୁନି ବୋଲି, କ'ଣ କରୁଛୁ ତୁ କରେ। ଧୁଆଧୁଇ କରିକି ଆସିକି ଏଠି ବସିଛି, କ'ଣ ବସିଲ? ହଁ
ଶୋଇପଡ଼େ ଆଉଥରେ, କିଛି କହିବେନି, ଟିଉସନ୍ ଯା କି ନ ଯା ତତେ ଆଜି କିଛି କୁହାହବନି। କ'ଣ କରୁଛ ତ ଘରେ? ଯିବୁନି ଟିଉସନ୍? ହଁ ନାଇଁ ଯିବୁନି ଟିଉସନ୍, ପାଠ ଆଜିଠୁ ବନ୍ଦ ପଢ଼ା ହେବନି ଆଉ। ଶୁଣ, ପାଠଗୁଡ଼ା କିଛି ପଢ଼ିବୁନି ଟି? ତୋ ବହିପତ୍ର ଫୋପଡ଼ା ହେଇଥିଲା, କ'ଣ ଆଣିକି ନା ଘରେ ରଖିଛୁ ବ୍ୟାଗ ଏକା ଯା ଫୋପଡ଼େ। ଟାଇମ୍ କେତେ ହେଲାଣି ଦେଖେ, ଟାଇମ୍ ହେଲାଣି ନାଇଁ? କେ ଟାଇମ୍ ହେଲା ଏତେ ପଚରା ଅଛି? 4ଟାରେ ତ ଟିଉସନ୍ ବି ଯିବୁନି ଆଉ, ଆଜିଠୁ ବନ୍ଦ। ଦିଦିଙ୍କୁ ନେଇକି ପଇସା ଦେଇଦେବୁ, ଦିଦିଙ୍କର 20 ତାରିଖକୁ ମାସ, ତ 14 ହେଇଗଲାଣି। ରୋଷେଇ ଘରକୁ ଆଜି କହିଲି ରୋଷେଇ ଘରକୁ ମାନେ ସକାଳ ବି ତାପରେ ରାଗ ହେଉଛି, ସକାଳ ସ୍କୁଲ ଗଲାଣି ଆଉ ତାକୁ କହିଲି ଘରେ ଲେଖିବା ପାଇଁ ଯେ ଲେଖିଲାନି, ସେଇଥିପାଇଁ ତାପରେ ରାଗ ହେଉଛି। ଏବେ ରୋଷେଇ ଘରେ କ'ଣ କରୁଛି ତାକୁ କରିଛି, କହିଲି ଘରେ ଟିକେ ଲେଖାଲେଖି କରିଛି, ସ୍କୁଲରେ ମାନେ ସକାଳୁ ବର୍ଷା ହେଉଥିଲା, ଘରେ ଟିକେ ଲେଖାଲେଖି କରିଦେ, ତ ଲେଖିଲାନି। ତାପରେ ତାକୁ ମାନେ ଲେଖିବାକୁ ପଢ଼ା କଥା କହିଲେ ମୋତେ ସେ ହିଁ କାନ୍ଦୁଛି, ଗଲେ ତା'ହେଲେ ଗାଧୁଆ ବାଧା କରିଛ ହେଲେ ଲେଖିବ, କାନ୍ଦୁଛି କିନ୍ତୁ ହେଉଛି। ତ ସେଇଥିପାଇଁ ଆଜି ମାନେ ପୁରା କହିଛି, ମୁଁ ଖାତା ବହି ତା'ର ସବୁ ଫୋପଡ଼ା ଡିଆଁ କରିଦେଇଥିଲି, ଗଲେ ଆଉ କିଛି ପାଠ ପାଠ ପଢ଼େନି, ପୂଜା ଏଥର ଘର କାମ କରିବ, ରାଗ ରହିବେ, ଏମିତି ଖାଇକି ଶୋଇଥିଲା। ଶୋଇକି ଉଠିକି ଏବେ ଟିଉସନ୍ ତା ଟାଇମ୍ ହେଲା, ତା କିଛି କହୁନି, ତ ଦେଖିବା ସେ ଟିଉସନ୍ ଯିବ କି ନ ଯିବ କି କ'ଣ କହୁଛି। ନୁହଁ ନା, ଭାତ ମାଗିଲୁ, ଭାତ ଆଣିକି ଥୋଇ ଦେଇଛି, ହଁ ତୋ ତୁ କେଉଁଠି ଖାଇବୁ? ମୁଁ କାଇଁ ମୁଇଁ ଖୁଆଇଦେବି, ମୁଁ କ'ଣ ମୁଇଁ ଖୁଆଇଦେବି? ତୋତେ ସବୁଦିନ ଖୁଆଉଥିଲି, ମୋ କଥା ମାନୁଥିଲୁ ମାନୁଥିଲୁ 3:30ରେ ମାନେ 4ଟା ହେଲା, ସେ ମାଗୁଛି ମାମା ଭାତ ଦିଅ, ଟିଉସନ୍ ଯିବା ହେବ କେତେବେଳକୁ? ଟିଉସନ୍ ଯିବା ହେବ କେତେବେଳକୁ କହୁନ? ଖୁଆଇଦେବି, ତ ସବୁଦିନ ମୁଁ ଖୁଆଇଦେବି ନା ଖୁଆଇଦେବିନି? କେଉଁଦିନ ତ ହାତରେ ଖାଉଛ, କେଉଁଦିନ ତ ହାତରେ ଖାଉନ? ପାଠ ପାଠ ପଢ଼ିବାକୁ କହିଲେ ସେ କାନ୍ଦ ଲାଗୁଛି, ପାଠ ପଢ଼ିବୁନି ଆଉ କ'ଣ କରିବ? ପାଠ ପଢ଼ିବା ଖାଲି ପୁଅ ଖାତା ବହି ଆଣେ, କହିଲେ ତାଙ୍କ ଏତେ କାନ୍ଦ, ତାକୁ ଖୁଆଇଦେବୁ, ସକାଳୁ ଉଠିକି ବ୍ରସ୍ କରେଇଦେବୁ, ନିଜ ହାତରେ ତ କିଛି ଗୋଟେ କରିବାନି ନା, ଏତେ ଗୋଟେ ପୁଅଟେ ହେଲୁନି ଯେ ସବୁ ଜିନିଷ କରିଦେବୁ, ହେଲେ ସେତେବେଳକୁ ତୁ କାନ୍ଦିବୁ। ଉଠେ ଆ, ସେ ପାଖେ 4ଟା ହେଲାଣି, କ'ଣ କରିବୁ ଖାଇକି? ଖାଇ କ'ଣ କରିବୁ? ଯିବୁ ଟିଉସନ୍? ହଁ ଆଜି ଯିବୁ, ପଇସା ନେଇଯିବୁ, ଦେଇଦେବ ଦେଇଦେବ ଏଇ ମାସକର, ଆଉ ଯିବୁନି କାନ୍ଦି। ଆଉ କ'ଣ ଖାଲି ଟିଉସନ୍ ଯିବୁ, ଘରେ କେବେ ପଢ଼ିବୁନି? ଖାଲି ଟିଉସନ୍ ଯିବୁ, ଘରେ କେବେ ପଢ଼ିବୁନି? ଘରେ ପଢ଼ିବାକୁ ତ ଟୋଟାଲି କହିବିନି, କହିବିନି ଘରେ ପଢ଼ିବାକୁ ତ। ହଁ ଦିନକୁ 100 ଥର କମେ, ଆଜି ଶନିବାର ବର୍ଷା ହେଉଥିଲା, ତ ସ୍କୁଲ ଗଲୁନି, ମୁଁ ତତେ ବାଧ୍ୟ କରିନା, ମୁଁ କହିଲି ପୁଅ ତୁ ପଢ଼ୁଥା, ମୁଁ ଆଡ଼େ ରୋଷେଇ କରୁଛି, ତୋ ତୁ ଅଧ ଘଣ୍ଟେ ଘଣ୍ଟେ ପଢ଼ି ଯାଇଥାନ୍ତୁ, ଖେଳିଥାନ୍ତୁ। ହଁ ଯଦି ନ ପଢ଼ିଲୁ ପୁଅ, ଗାଧା ବାଧା କରେ, ହସ୍ତାକ୍ଷର କା ଲେଖିଦେବା, କାନ୍ଦ ତୋତେ ଖାଲି କାନ୍ଦ, ମାଡ଼ ନ ହେଉନୁ ତୋତେ କାନ୍ଦ, ଏଇଥିଯୋଗୁଁ ଆଜି ଆମ ଘରେ ପାଟିଥିଲା ନେ। ସବୁଥିରେ ତ ବାପା କହେ, ତାକୁ କିଛି କହନି, ଗଲା ବର୍ଷର ପୁଅ, ଜଲ୍ଦି ଆସ, ଏବେ 4ଟା ହେଲାଣି, ଖାଇକି ତୁ ଟିଉସନ୍ ଯା କି ନ ଯା କି ଯାହା କରୁଛୁ କରେ, ଆଜି ବାବା ଆସିଲେ କଥାବାର୍ତ୍ତା, ସେ ଟିଉସନ୍ ବନ୍ଦ ହେବ। ନୁନୁ ଖାଇବୁନି, ହାତରେ ଖାଇବୁ, ହାତରେ ଖାଇବୁ ନା?
ଟିଉସନ୍ ଯିବ ହେଲେ ଘରେ ପାଠ ପଢ଼ିବନି। ଆ କୁହ ନାଇଁ ଯିବୁ ଆ ଟିଉସନ୍ ନା ମିକୁନୁ ନାଇଁ ମିକୁନୁ ଯିବୁନି ଟିଉସନ୍ ନା ଯିବୁନି ଥାଉ ଯା ନି ପଇସା ନ ହେବ ଦେଇଦେବୁ ଦିଦିଙ୍କୁ ଆଉ ଯିବୁନି କାଲିଠୁ କହିବୁ ହଁ ଟିଉସନ୍ ଯିବ ହେଲେ ଘରେ ପାଠ ପଢ଼ିବାନି ଦିଦିଙ୍କୁ କହ ଯାଇକି ଆସିବ ତ ଦିଦି ମୁଁ ଆଜି ଠାରୁ ଆସିବିନି ଟିଉସନ୍ ହେଲା ନାଇଁ ତ ପାଠ ପଢ଼ିବୁନି।